ଆଜି ଆଉ ଗୋଟିଏ ପ୍ରାଣାୟାମ ସମ୍ପର୍କରେ ଜାଣିବା। ନାଁ ହେଉଛି ଅନୁଲୋମ ବିଲୋମ। ଭାଇ ଭଉଣୀମାନେ, ଅନୁଲୋମ ବିଲୋମ ଏଭଳି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ସମ୍ପୂର୍ଣ୍ଣ ଶ୍ୱସନତନ୍ତ୍ର, ସ୍ନାୟୁତନ୍ତ୍ରର ବିକାରର ସମାଧାନ ଆମେ କରିପାରିବା। ସମସ୍ତ ବିକାରର ସମାଧାନ ହୋଇପାରିବ। ଯେଉଁ 8ଟି ସିଷ୍ଟମ୍ ଅଛି ଆମ ଶରୀର ଭିତରେ, excretory system, reproductive system, digestive system, skeletal system, circulatory system, ତାପରେ ଆସୁଛି ଶ୍ୱସନତନ୍ତ୍ର, respiratory system, nervous system, endocrine system। ଏ 8ଟି ସିଷ୍ଟମ୍। ସେମିତି 8ଟି ଚକ୍ର ବି ଅଛି ଶାସ୍ତ୍ରରେ। ଅଷ୍ଟଚକ୍ରାନବଦ୍ୱାରା ଦେବାନାಂ ପୁରୋହିତ୍ୟ ତସ୍ୟାಂ ହିରଣ୍ୟକୋଶ ସ୍ୱର୍ଗ ଜ୍ୟୋତିଷାବୃତ। ଅଷ୍ଟଚକ୍ରର ଶୋଧନର ପ୍ରକ୍ରିୟା ହେଉଛି ପ୍ରାଣାୟାମ ଏବଂ 8ଟି ସିଷ୍ଟମ୍ ଅଛି, ସିଷ୍ଟମ୍ର ବି ଶୋଧନ ହେଉଛି ଏ ପ୍ରାଣାୟାମ ମାଧ୍ୟମରେ। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ତାକୁ ଇଂରାଜୀ ନାମକରଣ କରାଯାଇଛି, କିନ୍ତୁ ଆମର ଯେଉଁମାନେ ପୂର୍ବ ଋଷି ମୁନିମାନେ ଥିଲେ, ସେମାନେ ହଜାର ହଜାର ବର୍ଷ ପୂର୍ବେ ଏଇ ସିଷ୍ଟମ୍ ବିଷୟରେ ରଚନା କରିଯାଇଛନ୍ତି। ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ ପୁରା ସଠିକ୍ ଭାବରେ ଯୋଗର ପରିଣାମ କିଭଳି ଭାବରେ ଆମ ଭିତରେ ଘଟେ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ଆଜି ଜାଣିବା ଆମେ ଅନୁଲୋମ ବିଲୋମ ସମ୍ପର୍କରେ। ଅନୁଲୋମ ବିଲୋମର ପ୍ରକ୍ରିୟା, ତାର ବିଧି, ତାର ସମୟ, ତାର ସଂକଳ୍ପ, ତାର ସିଦ୍ଧି ସମ୍ପର୍କରେ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ ପ୍ରାଣାୟାମର ଚାରୋଟି ଦିଗ ଅଛି। ମନେ ରଖନ୍ତୁ, ପ୍ରତ୍ୟେକ ପ୍ରାଣାୟାମର ଚାରୋଟି ଦିଗ ଅଛି। ଏକରେ ହେଲା ବିଧି, ଦୁଇରେ ହେଲା ସମୟ, ତିନିରେ ହେଲା ସଂକଳ୍ପ, ଚାରିରେ ହେଲା ସିଦ୍ଧି। ଏ ପ୍ରାରମ୍ଭିକ ସ୍ତରରେ ଏଇଭଳି ହୁଏ ଏବଂ ଯେତେବେଳେ ଆପଣ ଅଭ୍ୟାସୀ ହେଇଯିବେ, ଦୀର୍ଘ ଦିନ ଧରି ଅଭ୍ୟାସ କରିବେ, ବିଧି ଏକା ଭଳି ରହିବ, ସମୟ ଏକା ଭଳି ରହିବ, କିନ୍ତୁ ସଂକଳ୍ପ ତ ଆପଣ ସିଦ୍ଧ ହେଇସାରିଲେଣି। ତେଣୁ ସଂକଳ୍ପ ଜାଗାରେ ଏକାଗ୍ରତାକୁ ଆମେ ବେଶୀ ଧ୍ୟାନ ଦିଅନ୍ତି। ଏକାଗ୍ରତା ଏବଂ ନିରନ୍ତରତା। ବିଧି, ସମୟ, ଏକାଗ୍ରତା, ନିରନ୍ତରତା। ତ ଏଇ ଚାରୋଟି ଦିଗ ପ୍ରତି ସଚେତନ ହେଇ ଆମକୁ ପ୍ରକ୍ରିୟା କରିବାକୁ ପଡ଼ିବ। ଧ୍ୟାନ ମୁଦ୍ରାରେ ବାମ ହସ୍ତକୁ ରଖିବା କିମ୍ବା ବାୟୁ ମୁଦ୍ରାରେ ରଖିବା, ଯେକୌଣସି ଏକ ମୁଦ୍ରାରେ, ଧ୍ୟାନ ମୁଦ୍ରା, ବାୟୁ ମୁଦ୍ରା ଏବଂ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ାରେ, ବାମ ପୁଡ଼ାରେ ମଧ୍ୟମା, ଅନାମିକା। ଏଇଭଳି ପ୍ରକ୍ରିୟା ଚାଲିବ। ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ। ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଇଏ ହେଲା ଗୋଟିଏ ଥରର ଅଭ୍ୟାସ। ଦେଖନ୍ତୁ, ପୁଣି ଥରେ ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ। ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଏତିକି ତ ମାତ୍ର ପ୍ରକ୍ରିୟା। ବାମ ହେଉଛି ଚନ୍ଦ୍ରସ୍ୱର, ଯାହା ଶାନ୍ତି, ପ୍ରୀତି, ମୈତ୍ରୀ, ଏକତା, କରୁଣାର ପ୍ରତୀକ। ଦକ୍ଷିଣ ହେଉଛି ସୂର୍ଯ୍ୟସ୍ୱର, ଯାହା ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମର ପ୍ରତୀକ। ତେଣୁ ବାମ ପଟେ ଯେତେବେଳେ ଶ୍ୱାସ ପ୍ରବେଶ କରନ୍ତି, ତାହା ଡାହାଣ ପଟ ବ୍ରେନ୍କୁ ଆକ୍ଟିଭେଟ୍ କରିଦିଏ ବନ୍ଧୁଗଣ, ଏବଂ ଡାହାଣ ପଟେ ଯେତେବେଳେ ଶ୍ୱାସ ଯାଏ, ତାହା ବାମ ପଟ ବ୍ରେନ୍କୁ ଆକ୍ଟିଭେଟ୍ କରିଦିଏ। ତେଣୁ ବନ୍ଧୁଗଣ, ଦୁଇଟି ଯାକ ବ୍ରେନ୍ ଯେତେବେଳେ ଆକ୍ଟିଭେଟ୍ ହୁଏ, ସେତେବେଳେ ଆପଣ ସନ୍ତୁଳନ ରକ୍ଷା କରି ଜୀବନକୁ ଜିଇପାରନ୍ତି। ଆପଣ ଦେଖିଥିବେ, ସଂସାରରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଧୀର, ସହଜ, ମନ୍ଥର, ତମ ଗୁଣ ତାଙ୍କ ଭିତରେ ପ୍ରବଳ। ଆସ ଯିବା, ହଁ ଯିବା ତ, ଦେଖିବା ତ, ଶୁଣିବା ତ, ରୁହ ଟିକେ, ଏଇଭଳି ତମ ଗୁଣ। ଆଉ କିଛି ବନ୍ଧୁଗଣ ଏମିତି ଅଛନ୍ତି, ଆମର ବନ୍ଧୁମାନେ, ଯେଉଁମାନେ କି ମାନେ ବିନା କୌଣସି ବ୍ରେକ୍ରେ ମାଡ଼ି ଚାଲନ୍ତି ଏବଂ ପରିଣାମ ତ ଯାଇକି କାନ୍ଥରେ ଧକ୍କା ଲାଗିଯାନ୍ତି। ତେଣୁ ବାଲାନ୍ସ ରଖିବାର ଅଛି, ସନ୍ତୁଳନ। ସମତ୍ୱମ ଯୋଗ ଉଚ୍ୟତେ। ତେଣୁ ନା ଖୁବ୍ ମନ୍ଥର, ନା ଖୁବ୍ କ୍ଷିପ୍ର ଗତି, ଅପିତୁ ମଧ୍ୟମ, ମଧ୍ୟମ ପନ୍ଥା ଆପଣେଇବା। ନା ତୀବ୍ରତା ନା ମନ୍ଦ, ନା ମନ୍ଦ ନା ତୀବ୍ର, ଅପିତୁ ମଧ୍ୟମ। ତେଣୁ କ'ଣ କରିବେ? 3ରୁ 5 ସେକେଣ୍ଡରେ ନେଲେ, 3ରୁ 5 ସେକେଣ୍ଡରେ ଛାଡ଼ିଦେଲେ, ପୁଣି 3ରୁ 5 ସେକେଣ୍ଡରେ ନେଲେ, 3ରୁ 5 ସେକେଣ୍ଡରେ ଛାଡ଼ିଦେଲେ। ଅର୍ଥାତ୍ 12 ସେକେଣ୍ଡରୁ ଆରମ୍ଭ କରି 20 ସେକେଣ୍ଡ ଭିତରେ ଗୋଟିଏ ଥରର ସାଇକେଲ କମ୍ପ୍ଲିଟ୍ ହୁଏ। ତେଣୁ ଆପଣ 5 ଥର ଅଧିକନ୍ତୁ କରିପାରିବେ ମିନିଟକୁ। ଯଦି ସ୍ଲୋ କରୁଛନ୍ତି, ତାହେଲେ 3 ଥର କରିପାରିବେ। ଗୋଟିଏ ମିନିଟକୁ 3ରୁ 5 ଥର ହେବ। ତାହେଲେ 5 ମିନିଟରେ କେତେ ଥର ହେବ? 3 ପଞ୍ଚା 15। ଯଦି 3 ଥର ହେଉଛି, ତାହେଲେ 15 ଥରରେ 5 ମିନିଟ୍ ହେଇଯିବ। ତେଣୁ ଟାଇମିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସମୟ ବହୁତ ଇମ୍ପୋର୍ଟାଣ୍ଟ। 3ରୁ 5 ସେକେଣ୍ଡରେ ନେବା ବାମ ପଟେ, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁଣି 3ରୁ 5 ସେକେଣ୍ଡରେ ନେବା, ପୁଣି 3ରୁ 5 ସେକେଣ୍ଡରେ ଛାଡ଼ିବା। ଆମେ ଯେତେବେଳେ ବାମ ପଟେ ନିଅନ୍ତି, ଦକ୍ଷିଣ ପଟ ବ୍ରେନ୍ ଆକ୍ଟିଭେଟ୍ ହେଇଯାଏ। ଯେତେବେଳେ ଡାହାଣ ପଟେ ନିଅନ୍ତି, ବାମ ପଟ ବ୍ରେନ୍ ଆକ୍ଟିଭେଟ୍ ହେଇଯାଏ ଏବଂ ଦୁଇଟି ଯାକ ବ୍ରେନ୍ ଯେତେବେଳେ ଆକ୍ଟିଭେଟ୍ ହେଇଯାଏ, ଆମେ ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେ ୟତ୍ର ବର୍ତ ଷଡ଼ତେ ୟତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ କୃତ। ଏ 6ଟି ଗୁଣ ଯାହାଙ୍କ ଭିତରେ ରହିଛି, କ'ଣ କ'ଣ କହିଲି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଏବଂ ପରାକ୍ରମ। ଏ 6ଟି ଯାକ ଗୁଣ ଯାହାଙ୍କ ଭିତରେ ଅଛି, ତାଙ୍କୁ ଭଗବାନ ସହଯୋଗ କରନ୍ତି। ଷଡ଼ତେ ୟତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ କୃତ। ତାଙ୍କୁ ଦେବଗଣ ବି ସହାୟକ ହୁଅନ୍ତି। ତାହେଲେ ଏ 6ଟି ଗୁଣ ଆସିବ କେମିତି? 6ଟି ଗୁଣ ଅନୁଲୋମ ବିଲୋମ କଲେ ଆସିବ। ବାମ ପଟେ ଶ୍ୱାସ ଗଲେ ଦକ୍ଷିଣ ବ୍ରେନ୍କୁ ଆକ୍ଟିଭେଟ୍ କରିଦେଲେ ଏବଂ ଦକ୍ଷିଣ ବ୍ରେନ୍ ଯେତେବେଳେ ଆପଣ ଆକ୍ଟିଭେଟ୍ କରିଦେଉଛନ୍ତି, ଶାନ୍ତି, ପ୍ରୀତି, ମୈତ୍ରୀ, ଏକତା, କରୁଣା, ମୁଦିତା, ସୁଚିତା, ଏଇ ଗୁଣ ଗୁଡ଼ିକ ଆପଣଙ୍କ ଭିତରେ ବିକଶିତ ହେଇଯାଏ। ଏବଂ ଯେତେବେଳେ ଡାହାଣ ପଟେ ଶ୍ୱାସ ଯାଏ, ସେତେବେଳେ ବାମ ପଟ ବ୍ରେନ୍ ଆକ୍ଟିଭେଟ୍ ହେଇଯାଏ। ବାମ ପଟ ବ୍ରେନ୍ ଆକ୍ଟିଭେଟ୍ ହେଲେ ହୁଏ କ'ଣ? ଆମ ଭିତରେ ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ, ସାହସ, ଦୃଢ଼ତା, ଏଇ ଗୁଣ ଗୁଡ଼ିକ ବିକଶିତ ହେଇଯାଏ। ତେଣୁ ଆମେ ଏକଦମ ସନ୍ତୁଳନ ରକ୍ଷା କରି ଜୀବନକୁ ଜିଅନ୍ତି। ଏହାଦ୍ୱାରା ଲାଭ କ'ଣ ହୁଏ ବନ୍ଧୁଗଣ? ଏହା ରାମବାଣ ସଦୃଶ୍ୟ କାର୍ଯ୍ୟ କରେ ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ର ପାଇଁ। ସମସ୍ତ ପ୍ରକାର ହାର୍ଟର ସମସ୍ୟା, ଯେତେ ପ୍ରକାର ଟୋଟାଲ ବ୍ଲକେଜ୍, ପାର୍ସିଆଲ ବ୍ଲକେଜ୍, କାହାର କାହାର 30 ଡେଜ୍ ପରସେଣ୍ଟ, କାହାର 60%, କାହାର 80-90% ବି ବ୍ଲକେଜ୍ ହେଇଯାଉଛି। ବନ୍ଧୁଗଣ, ଅନୁଲୋମ ବିଲୋମର ପ୍ରକ୍ରିୟା 15 15 ମିନିଟ୍, ଅଧ ଅଧ ଘଣ୍ଟା ଧୀରେ ଧୀରେ କରନ୍ତୁ। ତା ସହିତ ଅର୍ଜୁନ ଗଛର ଛେଲି, ଅର୍ଜୁନ ଗଛର ଛେଲି, ତାକୁ କ୍ଷୀର ପାକ ସହିତ ବିଧିପୂର୍ବକ ସେବନ କରନ୍ତୁ ଏବଂ ଲାଉ ଜୁସ୍ର ସେବନ କରନ୍ତୁ। ଅନୁଲୋମ ବିଲୋମ ନିୟମିତ କରନ୍ତୁ। ଦେଖିବେ, ଆପଣଙ୍କ ହାର୍ଟର ବ୍ଲକେଜ୍ ବି ଧୀରେ ଧୀରେ କମିଯିବ। ଏବଂ ବାଉଁଶ କରଡ଼ିର ତରକାରୀ କରି ଖାଆନ୍ତୁ। ରକ୍ତକୁ ତାହା ପତଳା କରିଦିଏ। କିଛି ଯଦି ନ ପାଉଛନ୍ତି, ଆପଣ ପ୍ରତ୍ୟେକ ଦିନ ପୂର୍ବରୁ ଯାହା ମୁଁ କହିଛି, ଲାଉ ଜୁସ୍ ନିୟମିତ ପିଅନ୍ତୁ। ତାହା ବ୍ଲକେଜ୍କୁ କମେଇ ଦିଏ ଏବଂ ଧୀରେ ଧୀରେ ଅପସାରଣ ହେଇଯାଏ। ଅନୁଲୋମ ବିଲୋମ ଯେତେ ସହଜ ଭାବରେ ଧୀରେ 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 ଆପଣ ପ୍ରବେଶ କରିବେ, ପୁରା ଶରୀରରେ ମୁକ୍ତ ଅମ୍ଳଜାନ କ୍ଷିପ୍ରତାର ସହ, ଚଳଚଞ୍ଚଳତାର ସହ ମାଡ଼ିଯାଏ ଏବଂ ଯାହା ଅଶୋଧିତ ଭିତରେ ରହିଛି, ତାହା ଯେମିତି ଏପଟେ ଆପଣ ନେଉଛନ୍ତି, ମୁକ୍ତ ଅମ୍ଳଜାନ ଭିତରକୁ ପ୍ରବେଶ କରୁଛି, ଏପଟେ ପ୍ରବେଶ କଲା, ଏପଟେ ଅପରିଷ୍କାର ବାୟୁ ବାହାରି ଆସିଲା। ଶୋଧନର ପ୍ରକ୍ରିୟା ଚାଲିଛି, ବିଶୋଧନର, ବିଶେଷ ଭାବରେ ଶୋଧନର ପ୍ରକ୍ରିୟା, ଯାହାକୁ ବିଶୋଧନ ବୋଲି କୁହାଯାଏ, ସେ ପ୍ରକ୍ରିୟା ଚାଲିଛି। ଅନୁଲୋମ ବିଲୋମ କରୁଥିବା ବ୍ୟକ୍ତିଙ୍କର ସ୍ଥିରତା ଆସିଯାଏ ଜୀବନରେ ଏବଂ ସ୍ଥିରତା ସହିତ ଗତିଶୀଳତା ବି ବଢ଼ିଯାଏ। ତାଙ୍କ ଭିତରେ କ୍ରିଏଟିଭିଟି ବା ଯାହାକୁ ସୃଜନଶୀଳତା କୁହାଯାଏ, କନଷ୍ଟ୍ରକ୍ଟିଭିଟି, ଗଠନାତ୍ମକ ଭାବ ବଢ଼ିଯାଏ। ତାଙ୍କ ଭିତରେ ପଜିଟିଭିଟି, ଯୁକ୍ତାତ୍ମକ ଭାବ ଅଧିକରୁ ଅଧିକ ହୋଇଯାଏ। ସମସ୍ତ କାମକୁ, କାର୍ଯ୍ୟକୁ ସେ ବିବେକପୂର୍ଣ୍ଣ ଭାବରେ କରିବା ଆରମ୍ଭ କରନ୍ତି। ଏବଂ ହାର୍ଟର ବ୍ଲକେଜ୍ କଥା କହୁଥିଲି ଆପଣଙ୍କୁ, ଲଙ୍ଗସର କୌଣସି ପ୍ରକାରର ସମସ୍ୟା ରହିବ ନାହିଁ। ଯଦି ସମସ୍ୟା ଅଛି, ସେ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। ଗଳାର ଯାବତୀୟ ସମସ୍ୟା, ଚକ୍ଷୁର ଯାବତୀୟ ସମସ୍ୟା, ଦରକାର ପଡ଼ିଲେ ଆପଣଙ୍କର ପାୱାର ଗ୍ଲାସ୍ ଅଛି, ସେ ପାୱାର ଧୀରେ ଧୀରେ କମିଯିବ ଏବଂ କିଛି ଦିନ ପରେ ଆପଣ ଚଷମାରୁ ମୁକ୍ତ ହେଇଯିବେ। ଆଖିର ଯଦି ସମସ୍ୟା ଅଛି ତାହେଲେ ଅଁଳାର ରସ ନିୟମିତ ସେବନ କରନ୍ତୁ ଏବଂ ତା ସହିତ ଅନୁଲୋମ ବିଲୋମର ଅଭ୍ୟାସ କରନ୍ତୁ। ଦୃଷ୍ଟି I ଡ୍ରପ୍ର ପ୍ରୟୋଗ କରନ୍ତୁ ଆଖିର ଯଦି ସମସ୍ୟା ଅଛି। ଅନୁଲୋମ ବିଲୋମ ତ ରାମବାଣ ସଦୃଶ କାର୍ଯ୍ୟ କରେ। ତା ସହିତ ଧଳା ପିଆଜ ରସ, ଲେମ୍ବୁ ରସ, ଅଦା ରସ ଏକ ଏକ ଚାମଚ, 5 ଚାମଚ ମହୁ, ଏହାକୁ ମିଶ୍ରଣ କରି ଗୋଟିଏ କାଚ ପାତ୍ର ରଖିଦିଅନ୍ତୁ। 2 2 ଟୋପା ରାତିରେ ସକାଳେ ପକାଇ ଦିଅନ୍ତୁ। ଗ୍ଲୁକୋମା, କ୍ୟାଟ୍ରାକ୍ ଆଦିର ସମସ୍ୟାରୁ ବି ମୁକ୍ତ ହେଇଥିବାର ପ୍ରମାଣ ଆମ ପାଖରେ ଅଛି। ତେଣୁ ଆଖିର ଯାବତୀୟ ସମସ୍ୟା ପାଇଁ ଅନୁଲୋମ ବିଲୋମ ଏବଂ ଦୃଷ୍ଟି I drop. ଏଇ ଦେଖନ୍ତୁ ବିଧି କିଭଳି ଏବଂ ସମୟ କ'ଣ, ଟିକେ ଆଗ ଅଭ୍ୟାସ ବି ଦେଖି ନିଅନ୍ତୁ। ବାମରେ ନେଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ, ବାମରେ ଛାଡ଼ିଦେଲେ, ପୁଣି ସେଇ ବାମରେ ନେବା, ଦକ୍ଷିଣରେ ଛାଡ଼ିଦେବା, ପୁଣି ସେଇ ଦକ୍ଷିଣରେ ନେବା, ବାମରେ ଛାଡ଼ିଦେବା। ଏ ହେଉଛି ପ୍ରକ୍ରିୟା। ଏଇଭଳି ଭାବରେ ପ୍ରକ୍ରିୟା କରାଯାଏ। ଏମିତି ପ୍ରକ୍ରିୟା କରାଯାଏ ନାହିଁ। ଏମିତି ପ୍ରକ୍ରିୟା ଆଦୌ ହିଁ କରାଯାଏ ନାହିଁ। ଏହାଦ୍ୱାରା ବି ପି ବଢ଼ିଯିବାର ସମ୍ଭାବନା ଅଛି। ହାର୍ଟର ସମସ୍ୟା ଅଛି ତ ହାର୍ଟର ସମସ୍ୟା ଆହୁରି ବଢ଼ିଯିବାର ବି ସମ୍ଭାବନା ରହିଛି। ତେଣୁ ଏଭଳି ଜୋରରେ କେବେ ବି ଆପଣ ଅଭ୍ୟାସ କରିବେ ନାହିଁ। ଯଦି କେତେବେଳେ କ୍ଷିପ୍ରତାର କରିବାର ଆବଶ୍ୟକତା ଅଛି ବିଶେଷ ଭାବରେ, ତାହେଲେ ଗୁରୁଙ୍କ ପରାମର୍ଶରେ ହିଁ କ୍ଷିପ୍ରତାର ସହ କରିବେ। କିନ୍ତୁ ସାମାନ୍ୟ ସମୟ ହେଉଛି 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁଣି 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା। ଯଦି ହାର୍ଟ ହାଇ ବିପିର ସମସ୍ୟାରେ ପୀଡ଼ିତ ଅଛନ୍ତି ତାହେଲେ 6ରୁ 8 ସେକେଣ୍ଡରେ ବାମ ପଟେ ନେଲେ, 6ରୁ 8 ସେକେଣ୍ଡରେ ଡାହାଣ ପଟେ ଛାଡ଼ିଲେ, ପୁଣି 6ରୁ 8 ସେକେଣ୍ଡରେ ଡାହାଣ ପଟେ ନେଲେ, ପୁଣି 6ରୁ 8 ସେକେଣ୍ଡରେ ବାମ ପଟେ ଛାଡ଼ିଦେଲେ। ଏତିକି ହେଉଛି ପ୍ରକ୍ରିୟାର ବିଧି ଏବଂ ସମୟ। ସଂକଳ୍ପ କ'ଣ ରହିବ? ଏମିତି ପ୍ରକ୍ରିୟା କରୁଛନ୍ତି ଦେଖନ୍ତୁ। ଏ ପ୍ରକ୍ରିୟା କଲାବେଳେ ମନରେ ବିଚାର କ'ଣ ରହିବା ଉଚିତ? ପ୍ରଭୁଙ୍କୁ ଭିତରୁ ଭିତରୁ ଧାରଣ କରିବା, ସ୍ମରଣ କରିବା, ବରଣ କରିବା। ବାସ୍ତବରେ ସେ ହିଁ ଦେଖୁଛନ୍ତି, ସେ ହିଁ ଦେଖାଉଛନ୍ତି, ସେ ହିଁ ଶୁଣୁଛନ୍ତି, ସେ ହିଁ ଶୁଣାଉଛନ୍ତି, ସେ ହିଁ କହୁଛନ୍ତି, ସେ ହିଁ କୁହାଉଛନ୍ତି ଏବଂ ବାସ୍ତବରେ ସେ ହିଁ କରୁଛନ୍ତି, ସେ ହିଁ କରାଉଛନ୍ତି। ମୁଁ ତ କେବଳ ଯନ୍ତ୍ରବତ୍ ଏ ପ୍ରକ୍ରିୟା କରୁଛି। ଏଇଭଳି ଶିବ ସଂକଳ୍ପର ସହ ପ୍ରକ୍ରିୟାକୁ କରିବାକୁ ପଡ଼େ। ଈଶ୍ୱର ସର୍ବଭୂତାନାं ହୃଦୟେଶ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଏବଂ ଏ ପ୍ରକ୍ରିୟା କଲାବେଳେ ପ୍ରଭୁଙ୍କୁ ଏଇଭଳି ସ୍ମରଣ କରନ୍ତୁ, ପ୍ରଭୁଙ୍କ ସହ ନିଜକୁ ଯୋଡ଼ନ୍ତୁ ଏବଂ ଅନୁଲୋମ ବିଲୋମର ଅଭ୍ୟାସ କରନ୍ତୁ। ନିୟମିତ ଯଦି ଅନୁଲୋମ ବିଲୋମର ଅଭ୍ୟାସ କରନ୍ତି, ଶ୍ୱସନ ତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର କୌଣସି ବିକାର ରହିବ ନାହିଁ। ଆପଣ ଗୁଳୁଚିର ରସ ନିୟମିତ ପ୍ରୟୋଗ କରନ୍ତୁ, ତାକୁ ବ୍ୟବହାର କରନ୍ତୁ, ଅନୁଲୋମ ବିଲୋମର ଅଭ୍ୟାସ କରନ୍ତୁ। ଥଣ୍ଡା, ସର୍ଦ୍ଦି, କଫ, ଆଲର୍ଜି, ଜ୍ୱର ଇତ୍ୟାଦି ଆଉ ଆପଣଙ୍କ ଶରୀରକୁ ପ୍ରବେଶ ହିଁ କରିବ ନାହିଁ। ଆଜି ଜାଣୁଥିଲେ ଅନୁଲୋମ ବିଲୋମ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଗୋଟିଏ ନୂଆ ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପ୍ରଣାମ। ଓମ୍।